नमस्कार मुनेना आपण मानको स्वागत करछु मोर यूट्यूब चैनल जगानना ब्लॉग्स को आशा करछु आपण माने समस्त भलर थिबे आ मु बहुत भलर आछि आ जे माने चैनल रे नवा छथि चैनल टिक सब्सक्राइब करन त पाखर थिबा बेल आइकन को प्रेस करन त जा पर के मोर नवा वीडियो रो नोटिफिकेशन आपण मान घर जल्दी पहुचि त भाबु थिबे कि मु कुआडा जाउ छी आ जे त एडा सुई पड़ी छी आ बे टिके बाहर जे बैंक को जेबी आ के पैसा किछ उठेबार अछि तो ए मु जाउ जी बैंक आसिला अपन मन से कथा जी आ सकाळ तो सब रुसे कर साइलेनी मई आ उठली आगो जी को खैली गाधे पाधे की तापरे नानी तो ठाकुर पूजा कर जाईथिले तापरे माने आज कली भात डाली चिंगुडी भजा आ कांकड़ भजा ए सब कर दे कि ना जाई जी आसन मजा भी सब सरी सलाणी आ ए मासिले अपन को मन से कथा हो जी हीरो सेड़े बस पहुँच सारे तो कौन देखिए ସେକିନା ଘରେ ପହଞ୍ଚିଗଲି ତାପରେ ଚୁଟିର ହାଲ ତ କ'ଣ ହେଇଛି ଉଡ଼ି ଉଡ଼ିକିନା ତ ଆମେ ଆସିକିନା ଘରେ ପହଞ୍ଚିଗଲେ ଝିଅ ଆସିଲା ବେଳକୁ ତ କାନ୍ଦୁଥିଲା ବହିକିନା ଆଉ ଆସିଲାକୁ ସାଙ୍ଗେ ସାଙ୍ଗେ କାନ୍ଦୁଛି ବହିକି ଆଉ କାଠ କଲାକୁ ଶାନ୍ତି ହେଲା ଛୋଟ ଛୁଆ ଯାହାର ଥିବ ଏମିତି ହିଁ ହଇରାଣ ଡର ଥିବ ମୋର ବି ସେଇଟା ଥିଲା ମୁଁ ଭାବୁଥିଲି କି କ'ଣ ମୋ ଝିଅ କରୁଥିବ କ'ଣ ନାହିଁ ଟେନସନ୍ରେ ସେଇଠି ବସିଥିଲି ଆଉ ଆସିଲାକୁ ଦେଖିଲି ସତରେ ହିଁ ମୋ ଝିଅ କାନ୍ଦୁଥିଲା ତା ମାମା ପାଖେ ଥିଲା ଖେଳୁଥିଲା ଟିକେ ଦେଖିଥିଲା ମୋତେ ଯେମିତି କାନ୍ଦିଲା ଆସିକି କାଖ ହେଲାକୁ ମନ ତାର ଶାନ୍ତି ଆଉ ଆଜିର ଗେଟ୍ ଅଫ୍ କେମିତି ଭଉଣୀମାନଙ୍କୁ ଲାଗୁଛି ଭଲ ଲାଗୁଛି ନା ଆଉ କିଛି ବି ଲଗାଇନି ବାସ୍ କାଜଲ କାଜଲ ନଥିଲା ବୋଲି ଆଜି ଆଖିରେ ଆଇବ୍ରୋ ମାରିଦେଇଛି ଭଲ ହେଇଛି ନା କାଜଲଟା ଆକ୍ଚୁଆଲି କେଉଁଠି ମୁଁ ଝିଅ ପକେଇଦେଇଛି କି ମୁଁ ପାଉନି ଏଇଟା କୁଆଡ଼େ ରଖିଛି କି ଜାଣି ସେସବୁ ମେକଅପ୍ ଜିନିଷ ଖେଳୁଛି ନା ମୁଁ ତାଟା ଆଉ କିଛି ପାଉନି ସେଇଥିପାଇଁ ଆଖିରେ କାଜଲ ମଗେଇନା ବସିଛି ସବୁ ରଖିଛି ଆଉ ଆକୁ କ'ଣ ହେଉଛି ଆଜି ଦେଖିବା ରୋଷେଇ ତ କରିକିନା ଯାଇଥିଲି ଟାଇମ୍ ଆସିକିନା ବାରଟା ଆସିଲାଣି ଯାଉଛି ଏବେ ଝିଅକୁ ଗଧେଇବି ଝିଅକୁ ଗଧେଇକିନା ହାତ ବର୍ଷା ହେଉଛି ଗରମ ପାଣି କରିଦେଇଛି ତା'ର ତାକୁ ଥଣ୍ଡା କରିଦେଇନା ଯାଇଥିଲି ତାପରେ ତାକୁ ଗଧେଇବି ତାପରେ ଭାତ ଡାଲି ଖୁଆଇଦେବି ତାପରେ ଯାହା କାମ ଫାର୍ଷ୍ଟ ଟାଇମ୍ କେତେ ଦିନ ହେଲାଣି ଦୁଇ ଦିନ ହେଲାଣି ଭାତ ଡାଲି ଖାଉଛି ଅଳ୍ପ ଅଳ୍ପ ଦେଉଛି ଏତିକି ଯୋଡ଼େ ଯୋଡ଼େ ଏମିତି ଖାଇଦେଉଛି ଆଉ ଚାଲନ୍ତୁ ଏବେ ଝିଅକୁ ଗଧେଇବା ଟାଇମ୍ ହେଇଗଲାଣି ଆଉ କଥା ହେଲେ ମୁଁ ବହୁତ କଥା ହେଇଯିବି ଜେନି ମାମା ଆଡ଼େ ଖାଲି ଉଦ୍ଧତ ନେଲା ତ ଟିକିଲି ଆଉ ନେଲା ତ ଟିକିଲି ଆଉ ଷ୍ଟୋନ୍ ଟିକିଲା ଲଗେଇଥିଲି ସେଟା ନେଇଗଲା ପକେଇଦେଲୁ ନା ମୁଁ ଟିକିଲି ଲଗେଇଛି ତୁ ନେଇଯାଉଛୁ ନେଇଗଲା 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 କି ହସ ଦେଖ ତ କି ହସ ହସିଦେଲୁ ଟିକେ ଜେନି ହସି ଦିଅ ମୋତେ ଟିକେ ଡାଇ ଡାଇ ଆଜି ଆମ ଖାଇବାରେ ହେଲା ଚିକେନ ଚିଙ୍ଗୁଡ଼ି ଆଉ ଏଇଟା ହେଲା ଭଜା ଭାତ ଡାଲି ଏଇଟା ଝିଅ ବସିଛି ଖାଇବା ପାଇଁ